67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଅଭିନେତା ରଜନୀକାନ୍ତଙ୍କୁ 51ତମ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ ଚଳଚ୍ଚିତ୍ର ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଠାରୁ 70 ବର୍ଷୀୟ ରଜନୀକାନ୍ତ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି। ଧଳା କୁର୍ତ୍ତା ପାଇଜାମା ପରିଧାନ କରି ଅଭିନେତା ରଜନୀକାନ୍ତ ପତ୍ନୀ ଲତା, କନ୍ୟା ଐଶ୍ୱର୍ଯ୍ୟା ଏବଂ ଜ୍ୱାଇଁ ଧନୁଷଙ୍କ ସହ ପୁରସ୍କାର ପ୍ରଦାନ ସମାରୋହରେ ଯୋଗ ଦେଇଥିଲେ। ଅସୁରନରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଉତ୍ସବରେ ଧନୁଷଙ୍କୁ ମଧ୍ୟ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ପୁନସରା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସୋମବାର ମୋ ନିବେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁନସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ସୂଚନା ଯୋଗ୍ୟ ଯେ ରାଜ୍ୟ ସରକାରଙ୍କର 5T କାର୍ଯ୍ୟଧାରା ଅନୁଯାୟୀ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଶୁଣାଣି ଠିକ୍ ସମୟରେ କରିବା ନେଇ ଗଞ୍ଜାମ ଜିଲ୍ଲାପାଳ ମୋ ନିବେଦନ କାର୍ଯ୍ୟକ୍ରମ ଚାଲୁ କରିଛନ୍ତି। ପୁନସରା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଡ଼ିଓ, ତହସିଲଦାର, ସରକାରୀ ଅଫିସରମାନେ ଉପସ୍ଥିତ ଥିଲେ। କାଶ୍ମୀରରେ ଜନସଭାକୁ ସମ୍ବୋଧିତ କଲାବେଳେ ସୁରକ୍ଷା ଦୃଷ୍ଟିରୁ ସଭାମଞ୍ଚର ପୋଡିୟମରେ ଲଗାଯାଇଥିବା ବୁଲେଟ୍ ପ୍ରୁଫ୍ ଗ୍ଲାସ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାଶ୍ମୀରବାସୀଙ୍କ ସହ ସିଧାସଳଖ କଥା ହେବା ପାଇଁ ସେଠାକୁ ଆସିଥିବା କହିବା ସହ ସୁରକ୍ଷା ଦୃଷ୍ଟିରୁ ଲାଗିଥିବା ବୁଲେଟ୍ ପ୍ରୁଫ୍ ଗ୍ଲାସ୍କୁ ହଟାଇବାକୁ କହିଥିଲେ ଶାହା। ତେବେ ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ତୁରନ୍ତ ତାହାକୁ ସମ୍ବୋଧନ ପୋଡିୟମରୁ ହଟାଇ ନେଇଥିଲେ। ପରେ ଗୃହମନ୍ତ୍ରୀ ଶାହା ଉପରାଜ୍ୟପାଳ ମନୋଜ ସିହ୍ନା ଜନସଭାକୁ ସମ୍ବୋଧିତ କରିଥିଲେ। ତେବେ ଶାହାଙ୍କ ଏପରି ନିର୍ଦ୍ଦେଶ ପରେ ସେଠାରେ ଏକତ୍ରିତ ଜନସାଧାରଣଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ନେଇ ନଭେମ୍ବର 9 ତାରିଖରୁ ମତାମତ ଗ୍ରହଣ କରାଯିବ। ନଭେମ୍ବର 18 ତାରିଖରେ ମତାମତ ଦାଖଲ ଶେଷ ଦିନ ରହିଛି। ନଭେମ୍ବର 29 ତାରିଖରେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 29 ନଭେମ୍ବରରୁ 13 ଡିସେମ୍ବର ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ କରାଯିବ ବୋଲି ଦର୍ଶାଯାଇଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆଜି ତୃତୀୟ ଥର ପାଇଁ ବଲିଉଡ୍ ଅଭିନେତା ଚଙ୍କି ପାଣ୍ଡେଙ୍କ ଝିଅ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ଜେରା କରିଥାନ୍ତା ଏନ୍ସିବି। ହେଲେ ସମନ ମିଳିବା ପରେ ବି ସେ ଆଜି ଏନ୍ସିବିରେ ହାଜର ହୋଇନଥିବା ଜଣାପଡ଼ିଛି। ଅନନ୍ୟାକୁ 11:00 ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିବାର ଥିଲା। ହେଲେ ସେ ବ୍ୟକ୍ତିଗତ କାରଣରୁ ଅନ୍ୟ କେଉଁ ତାରିଖ ସ୍ଥିର କରିବାକୁ ଏନ୍ସିବିକୁ ଅନୁରୋଧ କରିଥିଲେ ବୋଲି ଜଣାପଡ଼ିଛି। ତେବେ ଏନ୍ସିବି ଅନନ୍ୟାଙ୍କ ଏହି ଅନୁରୋଧକୁ ଗ୍ରହଣ କରିଛନ୍ତି ଏବଂ ଏକ ନୂତନ ତାରିଖ ସହ ସମନ ଜାରି କରିବା ପାଇଁ ଯୋଜନା କରିଥିବା ଜଣାପଡ଼ିଛି। ତେବେ ଆଗାମୀ ତାରିଖ ଧାର୍ଯ୍ୟ ହେବା ପରେ ହିଁ ଅନନ୍ୟା ଏନ୍ସିବି କାର୍ଯ୍ୟାଳୟକୁ ଯିବେ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ପକ୍ଷରୁ ଚଣ୍ଡମୂଳ ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ଓ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୁରସ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାଜରେ ଚାଲିଥିବା ସମସ୍ତ ଅର୍ଥନୈତିକ ଓ କାର୍ଯ୍ୟ ଅପରାଧିକ କାର୍ଯ୍ୟକଳାପ ଓ ବିଭିନ୍ନ ପ୍ରକାର ଠକେଇ ଗାଁ ଗହଳିରେ ଘଟୁଥିବା ସମସ୍ତ ଆଇନ ବିରୋଧୀ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିବା ସହିତ ଏସବୁ କାର୍ଯ୍ୟକଳାପରୁ ନିବୃତ୍ତି ରହିବା ପାଇଁ ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ଆବଶ୍ୟକ ସ୍ଥଳେ ପୋଲିସର ସହାୟତା ନେବାକୁ ଶ୍ରୀ ପ୍ରଧାନ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଗୁଣିଗାରାଡ଼ି ଭଳି ଅନ୍ଧପ୍ରଥା ବିଭିନ୍ନ ସମୟରେ ମୋବାଇଲ ଫୋନ ମାଧ୍ୟମରେ ଠକାଇ ଅଜଣା ଲୋକଙ୍କ ପାଖରେ ସୁନା ସଫା ନାମରେ ଠକାଇ ନାବାଳିକା ବାହାଘର ଭଳି ଘୃଣ୍ୟ ପ୍ରଥା ବିରୋଧରେ ସମସ୍ତ ସ୍ୱର ଉତ୍ତୋଳନ କରିବା ସହିତ କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନ ନେଇ ପୋଲିସର ସହାୟତା ଲୋଡ଼ିବାକୁ କୋଦଳା ଥାନା ଆଇଏସ୍ସି ଦେବାଶିଷ ମହାନ୍ତି ନିଜ ବକ୍ତବ୍ୟରେ ଲୋକଙ୍କୁ ସୂଚନା ଦେଇଥିଲେ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ନୂଆ ଟ୍ୱିଷ୍ଟ, ରାତାରାତି ବଦଳିଗଲେ ସାକ୍ଷୀ, ଫସିଗଲେ ୱାଙ୍ଖଡ଼େ। ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଭିଜିଲାନ୍ସ ଆରମ୍ଭ କରିବ ତଦନ୍ତ। ଲାଞ୍ଚ ମାଗିବା ଅଭିଯୋଗରେ ସମୀର ୱାଙ୍ଖଡ଼େ ବିରୋଧରେ ଭିଜିଲାନ୍ସ ତଦନ୍ତ କରିବ। ଏନ୍ସିବି ଡିଜିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ତଦନ୍ତ କରିବେ। ବିଭାଗୀୟ ଭିଜିଲାନ୍ସ ତଦନ୍ତ ହେଉଥିବା ନେଇ ଏନ୍ସିବି ଡିଜିଙ୍କ ସୂଚନା ମିଳିଛି। ତେବେ ସମୀର ୱାଙ୍ଖଡ଼େ ତାଙ୍କ ପଦରେ ରହିବେ କି ନାହିଁ ବର୍ତ୍ତମାନ ଏଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଆର୍ୟାନ୍ ଖାନ୍ଙ୍କୁ ଛାଡ଼ିବା ଲାଗି ଅନ୍ୟ ଜଣେ ସାକ୍ଷୀଙ୍କ ମାଧ୍ୟମରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜେନେରାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ 25 କୋଟି ଟଙ୍କା ଲାଞ୍ଚ ମାଗିଥିବା କଥା ଜଣେ ସାକ୍ଷୀ ଅଭିଯୋଗ କରିବା ପରେ ଏନ୍ସିବି ସମୀରଙ୍କ ବିପକ୍ଷରେ ଭିଜିଲାନ୍ସ ତଦନ୍ତ କରିବାକୁ ଆଦେଶ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରଖିଛି ବ୍ରହ୍ମପୁର ମହାନଗର ଯୁବ ଛାତ୍ର ବିଜେଡି। ମେଡିକାଲ କଲେଜ ଖେଳପଡ଼ିଆ ତାର ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ କରାଇଥିଲା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଓଡ଼ିଶା ମୋ ପରିବାର ସମ୍ପାଦକ ସୁବାସ ମରଣା, ପୂର୍ବତନ ମେୟର କେ ମାଧବୀ, ଜିଲ୍ଲା ମହିଳା ସଭାପତି ସଂଘମିତ୍ରା ଦଳେଙ୍କ ସମେତ ବହୁ ବିଜୁ ଜନତା ଦଳ କର୍ମକର୍ତ୍ତା ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ଆଗକୁ ଏପରି କାର୍ଯ୍ୟ ଚାଲୁ ରହିବ ବୋଲି କହିଛନ୍ତି ବିଜେଡି ନେତା। ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ସ୍ଥିତ ଗୋପବନ୍ଧୁ ହାଇସ୍କୁଲ ଛକଠାରେ ସୋମବାର ସକାଳେ ଏକ ଦ୍ରୁତଗତି ଟ୍ରାକ୍ଟର ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ପୋଲସରା ଥାନା ଅନ୍ତର୍ଗତ ଚିରିକିପଡ଼ା ଶାସନର 85 ବର୍ଷର ବ୍ୟକ୍ତି ଟୁକୁନା ସାହୁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସକାଳ 8ଟା ସମୟରେ ଦ୍ରୁତଗତିରେ ଏକ ଟ୍ରାକ୍ଟରଟି
ଗୋପବନ୍ଧୁ ହାଇସ୍କୁଲ ଛକଟାରେ ଆସି ଭାରସାମ୍ୟ ହରାଇ ମୁଖ୍ୟ ସଡ଼କ ପଥରେ ଥିବା ଏକ ଦୋକାନ ଗୃହକୁ ଧସେଇ ପଶିଥିଲା। କିଛି ସମୟ ପୂର୍ବରୁ ଦୋକାନ ସମ୍ମୁଖରେ ଛିଡ଼ା ହୋଇଥିବା ଟୁକୁନା ସାହୁଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଟୁକୁନା ସାହୁ ଗୁରୁତର ହୋଇ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲସରା ମେଡିକାଲକୁ ଆସିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଲାଇନ୍ସ କ୍ଲବର ବାର୍ଷିକ ଅଧିବେଶନ କର୍ମକର୍ତ୍ତା ଚୟନ କବିସୂର୍ଯ୍ୟନଗର ଆଇନଜୀବୀଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନରେ ସାମ୍ପ୍ରତିକ ବିଶ୍ୱର ପରିସ୍ଥିତି, ଜାତିସଂଘର ଭୂମିକା ତଥା ଆଫଗାନିସ୍ତାନ ରାଜନୈତିକ ବିଭ୍ରାଟ, କରୋନା ବିସ୍ତାର ସାରା ବିଶ୍ୱକୁ ଚକିତ କରିଦେଇଥିବାର ବିଷୟ ଚର୍ଚ୍ଚା କରାଯାଇଥିଲା। ଜାତିସଂଘର ପ୍ରତିଷ୍ଠା ଦିବସରେ ଲାଇନ୍ସ କ୍ଲବର ଗଠନ ହୋଇଥିଲା। ଆଜିର ଦିନରେ କବିସୂର୍ଯ୍ୟନଗର ଲାଇନ୍ସ କର୍ମକର୍ତ୍ତା ମନୋନୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ସୁରେଶ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଅଧ୍ୟାପକ ଯୋଗୀନ୍ଦ୍ରନାଥ ବୈଦ୍ୟ, ଅତିଥି ବିଚିତ୍ରାନନ୍ଦ ସାମଲ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗର ଲାଇନ୍ସ କ୍ଲବର ସଭାପତି ଭାବେ ଅଧ୍ୟାପକ କେ ପୁରସ୍ତମପୁର, କୋଷାଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ସୁକୁମାର ମାଝି ଓ ସମ୍ପାଦିକା ଭାବେ ବରିଷ୍ଠ ସମାଜସେବୀ ମହେଶ୍ୱର ଦୋରାଙ୍କୁ ମନୋନୀତ କରାଯାଇଥିଲା।